ତେବେ ଆରମ୍ଭ ହୋଇଯାଇଛି ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ ପ୍ରକ୍ରିୟା। ତେବେ ଆସନ୍ତୁ ଦେଖିବା ବାତ୍ୟା କେତେ ଭୟଙ୍କର ରୂପ ନେଇଛି ଲ୍ୟାଣ୍ଡଫଲ କଲାବେଳେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବାତ୍ୟା ଅମ୍ଫାନ ସୁନ୍ଦରବନରେ ଲ୍ୟାଣ୍ଡଫଲ କରିବା ପ୍ରକ୍ରିୟାରେ ରହିଛି। ପାରାଦୀପ ଠାରୁ ବର୍ତ୍ତମାନ ଏହା କ୍ରସ୍ କରିଯାଇଛି ଏବଂ ବର୍ତ୍ତମାନ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ କରିବ। ତେବେ ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ରହିବ ଲ୍ୟାଣ୍ଡଫଲର ପ୍ରକ୍ରିୟା। ତେବେ ବାତ୍ୟାର ଲ୍ୟାଣ୍ଡଫଲ ସମୟରେ ବା ବର୍ତ୍ତମାନ ସମୟରେ ପବନର ବେଗ ରହିଛି 160 ରୁ 170 କିଲୋମିଟର ଏବଂ ସର୍ବାଧିକ ବେଗ 180 କିଲୋମିଟର ମଧ୍ୟ ରହିଛି ବୋଲି ଆକଳନ କରାଯାଉଛି। ପଶ୍ଚିମବଙ୍ଗରେ ଏହି ବାତ୍ୟାଟି ଯାଇଥିବାରୁ ପାରାଦୀପରେ ବାତ୍ୟାର ତୀବ୍ରତା ଅପସରି ଯାଉଥିବା ବେଳେ ପବନର ବେଗ ଟିକେ କମିଛି। ଏବେ ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ବାତ୍ୟା ୱାର୍ଣ୍ଣିଂ ମୁଖ୍ୟ ଆର୍.କେ. ଜେନାମଣି। ତେବେ ପାରାଦୀପରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ମଝିରେ ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ ରହିଥିଲା ଏବଂ ଏହି ଜିଲ୍ଲାରେ ବାତ୍ୟାର ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ଏମିତିକି ସକାଳେ ଯେଉଁ ବେଗରେ ପବନ ବହୁଥିଲା ତାଠାରୁ ଅଧିକ ପବନର ବେଗ ଦେଖାଦେଇଥିଲା। ଏହା ସହିତ ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ପବନ ଜାରି ରହିବ ଏବଂ କିଛି ମାତ୍ରାରେ ପବନ ଦେଖାଦେବ। ବେଶୀ ନହେଲେ ମଧ୍ୟ ତଥାପି ପବନ ଏବଂ ବର୍ଷା ଲାଗି ରହିବ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ରହିଛି, ବର୍ଷା ହେଉଛି କି ନାହିଁ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟିଏ ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।